ମୁଁ ସୌମ୍ୟ ଭାରତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ଆଉ ଏକ ନୂଆ ବିଷୟ ଏହି ଭିଡ଼ିଓ ମାଧ୍ୟମରେ। ବିଷୟଟି ହେଉଛି ବିଦେଶରୁ ଫେରି ଆସୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ଯେକୌଣସି ବିଦେଶରୁ ଓଡ଼ିଶା ଫେରି ଆସୁଥିବା ସମସ୍ତ ବ୍ୟକ୍ତି ଆମ ପଞ୍ଜୀକରଣ ଫର୍ମ ପୂରଣ କରିବା ଜରୁରୀ। କୋଭିଡ଼-19 ଫର୍ମ ପୂରଣ ପଞ୍ଜୀକରଣ ପୋର୍ଟାଲ ମାଧ୍ୟମରେ ଏହା ଏକ ଜରୁରୀ, କାହିଁକିନା ଆମ ଓଡ଼ିଶା ସରକାର ବ୍ୟବସ୍ଥା କରିଥିବା ବାଧ୍ୟତାମୂଳକ କି ଯେକୌଣସି ଲୋକ ବାହାରେ, ଆମ ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ ରହୁଥିବା ଲୋକ ଲକଡାଉନ୍ ପରେ ସମାପ୍ତ ପରେ ଓଡ଼ିଶା ଫେରିବା ବେଳକୁ ଏହି ପଞ୍ଜୀକରଣ କରିବା ଜରୁରୀ ଅଟେ। ତେଣୁ ଆସନ୍ତୁ ଜାଣିବା କେମିତି କରିବା ଏହି ପଞ୍ଜୀକରଣ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ପ୍ରଥମେ ଆପଣ ଓପନ୍ କରନ୍ତୁ ଗୁଗଲ୍ ପେଜ୍। ତାପରେ ଆପଣ ଏଠାରେ ସର୍ଚ୍ଚ କରନ୍ତୁ covid 19 dot covid19.odisha.government.in। ତ ଆପରେ ପ୍ରଥମ ପେଜ୍ ଆସିଯିବ covid19.odisha.government.in। ତାପରେ ଆପଣ ଏଇ ପେଜ୍ଟି ଓପନ୍ କରିନିଅନ୍ତୁ। ତାପରେ ଓପନ୍ କରିବା ପରେ ବିଦେଶରୁ ଏହାପରେ ଆପଣଙ୍କୁ ଏଠି ମିଳିଯିବ, ଇଂଲିଶରେ ଆପଣ ଦେଖିପାରିବେ, ଅଦରୱାଇଜ୍ ଆପଣ ଓଡ଼ିଆରେ ମଧ୍ୟ ଦେଖିପାରିବେ। ତ ଆପଣ ଓଡ଼ିଆରେ ଯଦି ଚାହିଁବେ, ଓଡ଼ିଆରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଏଠାରେ ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ ଫାଷ୍ଟ କ'ଣ ଲେଖା ହେଇଛି। ତ ଆପଣ ପଢ଼ି ସାରିଲା ପରେ ଏଠାରେ ଆପଣଙ୍କୁ ଲେଖା ହେଇଛି ଆତ୍ମ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ମିଳିଯିବ ବିଦେଶରୁ ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ଆକୁ ଭଲ ଭାବରେ ଆପଣ ପଢ଼ି ନିଅନ୍ତୁ ଥରେ। ତାପରେ ତଳେ ଦିଆଯାଇଥିବା ପଞ୍ଜୀକରଣ ଫର୍ମରେ ଆପଣ ଫିଲ୍ଅପ୍ କରନ୍ତୁ। ଆସନ୍ତୁ ଜାଣିବା କେମିତି ଫିଲ୍ଅପ୍ କରାଯିବ। ପଞ୍ଜୀକରଣ ଏଠାରେ ନିଜ ପାଇଁ ଅଛି ବା ଅନ୍ୟମାନଙ୍କ ପାଇଁ। ଆପଣ ନିଜ ପାଇଁ ଏଠାରେ ପଞ୍ଜୀକରଣ କରିପାରିବେ ବା ଆପଣଙ୍କ ଭାଇ ହେଉ କିମ୍ବା ପଡ଼ୋଶୀ ହେଉ, ଆପଣ କାହା ପାଇଁ ବି କରିପାରିବେ। ତ ଆପଣ ନିଜ ପାଇଁ କରିବାର ଥିଲେ ଏଠି ନିଜ ପାଇଁ ଲେଖନ୍ତୁ। ତ ଆପଣ ଏଠି ନିଜ ପାଇଁ କ୍ଲିକ୍ କଲେ ଏଠି ଯାତ୍ରୀଙ୍କ ନାମ ଏଠି ଏଠାରେ ଟାଇପ୍ କରିଦିଅନ୍ତୁ। ତ ଏହାପରେ ଆପଣଙ୍କୁ ଲେଖା ହେଇଛି ଯାତ୍ରୀଙ୍କ ମୋବାଇଲ ନମ୍ବର। ତ ଆପଣଙ୍କ ମୋବାଇଲ ନମ୍ବର ଏଠାରେ ଦିଅନ୍ତୁ। ତାପରେ ସ୍ଥାନୀୟ ଯୋଗାଯୋଗ ନମ୍ବର, ପାସପୋର୍ଟ ନମ୍ବର। ଯଦି ଆପଣ କେଉଁଟାକୁ ମତଲବ ଆମର ଦେଶ ବାହାରକୁ ଯାଇନାହାନ୍ତି, ତାହେଲେ ଆପଣ ଏଟାକୁ ଅନକ୍ଲିକ୍ କରିଦିଅନ୍ତୁ। ତ ଏଠାରୁ ଆପଣଙ୍କର ପାସପୋର୍ଟ ନମ୍ବର ହଟିଯିବ। ତାପରେ ଆପଣଙ୍କର ଏଠାରେ ଯାତ୍ରୀଙ୍କ ନମ୍ବର, ପିନକୋଡ଼୍, ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଆପଣଙ୍କ ଠିକଣା ଲେଖନ୍ତୁ। ସ୍ଥାନୀୟ ଠିକଣା, ଆପଣ ଯେଉଁଠାରେ ରହୁଛନ୍ତି, ଏଠାରେ ଆପଣଙ୍କର ସ୍ଥାନୀୟ ଠିକଣା ଲେଖନ୍ତୁ। ଏହାପରେ ଆପଣ ମେଲ୍ I D ମାଧ୍ୟମରେ ଆପଣ ମେଲ୍ I D ଦିଅନ୍ତୁ ଓ ଆପଣଙ୍କର ବାପା ଅଭିଭାବକଙ୍କ ନାମ ଏଠାରେ ଲେଖନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର, ବାପା ଏବଂ ଘରର ଯେକୌଣସି ସଦସ୍ୟଙ୍କର ଆପଣ ଏଠାରେ ମୋବାଇଲ ନମ୍ବର ଦେଇପାରିବେ। ଆପଣଙ୍କୁ ଏଠାରେ କିଛି କୌଣସି ଲକ୍ଷଣ ଅନୁଭବ କରୁଥିଲେ ତ ଆପଣ ଏଠାରେ ହଁ କି ନାହିଁ କରିପାରିବେ। ଯେମିତିକି ଜ୍ୱର ହେଉଥିଲେ ଆପଣ ହଁ କିମ୍ବା ନା କରିପାରିବେ। ଆପଣଙ୍କୁ କାଶ କିମ୍ବା ଶ୍ୱାସ କ୍ରିୟାରେ ଅସୁବିଧା ହେଉଥିଲେ ଆପଣ ମଧ୍ୟ ସେଠାରେ କରିପାରିବେ। ତ ଯାତ୍ରୀ ବିବରଣୀ, ଆପଣ ଯଦି କେଉଁଠାକୁ ଯାତ୍ରା କରିଥିବେ, ତ ଏହା ମାଧ୍ୟମରେ ଯାତ୍ରା କରିବାକୁ ଯିବାର ଥିବ, ତେବେ ଆପଣ ଏଠାରେ ଟାଇପ୍ କରନ୍ତୁ କେବେ ଆସି ଫେରୁଛନ୍ତି। ଯେମିତିକି ଯାତ୍ରାର ତାରିଖ ଏଠାରେ ଦିଆଯାଇଛି ଓ ଯାତ୍ରା ମାଧ୍ୟମ, ଆପଣ କେଉଁ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ଉଡ଼ାଜାହାଜ ହେଉ, ଜଳଜାହାଜ ହେଉ କିମ୍ବା କାର୍, ବସ୍, ଟ୍ରେନ୍ ମାଧ୍ୟମରେ ଆସିବା ପାଇଁ ଚାହୁଁଛନ୍ତି। ତ ଏହାପରେ ଆପଣଙ୍କୁ ଏହାର ପ୍ରସ୍ଥାନ କରିଥିବା ସହର, କେଉଁଠାରୁ ଆପଣ ଆସିଛନ୍ତି ସେ ସହରର ନାମ ଲେଖନ୍ତୁ। ଆପଣ ବସ୍ ଏବଂ କାର୍ କିମ୍ବା ଟ୍ରେନ୍ ତା'ର ନମ୍ବର ଏଠାରେ ଲେଖନ୍ତୁ। ତ ପିଏନ୍ଆର୍ ନମ୍ବର, ଯଦି ଆପଣ ଟ୍ରେନ୍ କିମ୍ବା ଫ୍ଲାଇଟ୍ ବୁକିଂ କରିଛନ୍ତି, ତ ଆପଣ ଏଠାରେ ପିଏନ୍ଆର୍ ନମ୍ବର ବି ଦେଇପାରିବେ। ଯାତ୍ରାର ତାରିଖ, ଯାତ୍ରା ମାଧ୍ୟମ ଏବଂ କେଉଁଠାରୁ କେଉଁଠାକୁ, ticket PNR number, train flight number, ଆପଣ ଯେମିତି ଯାତ୍ରା କରିବାକୁ ଚାହୁଁଛନ୍ତି, ତ ଏଠାରେ କେମିତି ଆସିଛନ୍ତି, ତ ଏଠାରେ ସମ୍ପୂର୍ଣ୍ଣ ତାଲିକା ବ୍ୟବହାର କରି ସବମିଟ୍ ବଟନ୍ ପ୍ରେସ୍ କରନ୍ତୁ। ଓକେ, ଏଭଳି ଭାବରେ ଆପଣ ପଞ୍ଜୀକରଣ କରିପାରିବେ। ମୁଁ ଆପଣମାନଙ୍କୁ ଏଇ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ ସେଠାରୁ ଟାଇପ୍ କରିକି ଆପଣ ପଞ୍ଜୀକରଣ କରିପାରିବେ। ଏଇ ୟୁଟ୍ୟୁବକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।